ଭିଡ଼, ଏ ଯେଉଁ ଗହଳି ତା ଭିତରେ ବି ପତିତ ପାବନଙ୍କର ଦିବ୍ୟ ଦୁର୍ଲଭ ସେ ଆଳତୀ ଦେଖିବା ପାଇଁ ଭକ୍ତ ମନରେ ଉତ୍ସାହ ଉତ୍କଣ୍ଠା କେଉଁଠି ନା କେଉଁଠି ସମସ୍ତେ ଘଡ଼ିଏ ଏଇଠି ଅଟକି ଯାଇଛନ୍ତି। ପ୍ରତ୍ୟେକ ଶ୍ରଦ୍ଧାଳୁ ପ୍ରାୟ ଶ୍ରୀମନ୍ଦିର ଆସିଥାନ୍ତି ଏବଂ ଯେଉଁ କାର୍ତ୍ତିକ ମାସର ନିଷ୍ଠା ରହିଥାଏ ସେହିଭଳି ଭାବରେ ନିଷ୍ଠାରେ ପାଞ୍ଚ ଦିନକୁ ପାଳିଥାନ୍ତି ଯାହାକୁ ଭୀଷ୍ମପଞ୍ଚକ ବକପଞ୍ଚକ ବୋଲି ମଧ୍ୟ କୁହାଯାଏ। କାହିଁକିନା ଏହି ସମୟରେ ବିଶ୍ୱାସ ରହିଛି ଯେ ବକ ବା ବଗ ମଧ୍ୟ ଆମିଷ ଛାଡ଼ିଥାଏ। ଏବଂ ଯଦି ଶ୍ରୀମନ୍ଦିର କଥା କହିବା, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଏହି ପାଞ୍ଚ ଦିନରେ ପାଞ୍ଚଟି ବେଶ ହୋଇଥାଏ। ଆଜି ହେଉଛି ଆଶ୍ୱିନ ଶୁକ୍ଳ ଏକାଦଶୀର ତିଥି, ଆଜିଠାରୁ ପଞ୍ଚୁକର ଆରମ୍ଭ ଏବଂ ଆଜି ମହାପ୍ରଭୁ ଲକ୍ଷ୍ମୀନାରାୟଣ ବେଶରେ ଦର୍ଶନ ଦେବେ। ଆସନ୍ତାକାଲି ଅର୍ଥାତ୍ ଦ୍ୱାଦଶୀର ତିଥିରେ ବାମନ ବା ବାଙ୍କଚୂଡ଼ା ବେଶରେ ଦର୍ଶନ ଦେବେ ଏବଂ ପରଦିନ ତ୍ରୟୋଦଶୀ ଦିନ ତ୍ରିବିକ୍ରମ ବେଶ, ଚତୁର୍ଦ୍ଦଶୀ ଦିନ ଲକ୍ଷ୍ମୀ ନୃସିଂହ ବେଶ ଏବଂ କାର୍ତ୍ତିକ ପୂର୍ଣ୍ଣିମା ବା ଯେଉଁଦିନ ଡଙ୍ଗା ଭସା ହେବ ସେଦିନ ମହାପ୍ରଭୁ ରାଜାଦି ରାଜେଶ୍ୱର ବେଶ ଯାହାକୁ ସୁନାବେଶ ବୋଲି କୁହାଯାଏ। ବର୍ଷକର ଯେଉଁ ପାଞ୍ଚ ସୁନାବେଶ ରହିଥାଏ ତା ମଧ୍ୟରୁ ସବୁଠାରୁ ଦୁର୍ଲଭ ସୁନାବେଶ ରତ୍ନ ସିଂହାସନରେ ଇଏ କାର୍ତ୍ତିକ ପୂର୍ଣ୍ଣିମାର ସୁନାବେଶ ରହିଥାଏ। ତେଣୁ ଇଏ ପାଞ୍ଚ ଦିନ ଯାକ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ନିଶ୍ଚିତ ଭାବରେ ସବୁ ଆଡ଼ୁ ଭିଡ଼ ଛୁଟିଛି। ଏବଂ ଆପଣ ତ ଦେଖୁଥିବେ, ଇଏ ହେଉଛି ଚିତ୍ର ଯେ ବଡ଼ଦାଣ୍ଡର ଯେ ଭକ୍ତ ଶ୍ରଦ୍ଧାଳୁମୟ ଜଗନ୍ନାଥମୟ ପରିବେଶ ଏଠି। ଏବଂ ନିଶ୍ଚିତ ଭାବରେ କାର୍ତ୍ତିକ ମାସରେ ଯେଉଁ ଭିଡ଼ ରହିଥାଏ ସେ ଭିଡ଼ ଆହୁରି ଦ୍ୱିଗୁଣିତ ହେଇଛି ଏଇ ପଞ୍ଚୁକର ଆରମ୍ଭରେ। ଏବଂ କେଉଁଠି ନା କେଉଁଠି ଯେଉଁ ପ୍ରଶାସନିକ ବ୍ୟବସ୍ଥା କଥା କହିଥିଲେ ଯେ ଯେମିତି ଭାବରେ ଆମେ ଜାଣିଛେ ଯେ ଭିଡ଼ ନିୟନ୍ତ୍ରିତ କରିବା ଏ ସମୟରେ ବିଫଳ ମାନେ କେଉଁଠି ନା କେଉଁଠି ବିଫଳ ହୋଇଥିଲା ପ୍ରଶାସନ। ଏବଂ ଡେରିରେ ହଉ ପଛେ ଖବର ପ୍ରସାରଣ ପରେ ଚେତିଛି ପ୍ରଶାସନ ଏବଂ ବ୍ୟାରିକେଡ୍ ସମ୍ପ୍ରସାରଣ ଠାରୁ ଆରମ୍ଭ କରି ଭଲେଣ୍ଟିୟର ନିୟୋଜନ ଏବଂ ଇଏ ଯେମିତିକି ବରିଷ୍ଠ ନାଗରିକଙ୍କ ପାଇଁ ସହାୟତା କେନ୍ଦ୍ର ଏସବୁ କରିଛି। କିନ୍ତୁ ବ୍ୟବସ୍ଥିତ ମଧ୍ୟ କରିବାର ଅଛି, ଶୃଙ୍ଖଳିତ ଦର୍ଶନ କରିବାର ଅଛି, ଚାରିଦ୍ୱାର ଖୋଲିବାର ଅଛି, ଇଏ ସବୁ ଦାବି ମଧ୍ୟ ରହିଛି। କିନ୍ତୁ ଇଏ ହେଉଛି ସିଂହଦ୍ୱାରର ସେ ଜଗନ୍ନାଥମୟ ପରିବେଶ। ଆପଣ ଦେଖୁଥିବେ ଏଇ ଯେଉଁ ହାତଗୁଡ଼ିକ ଉଠିଯାଉଛି ଶ୍ରଦ୍ଧାଳୁମାନଙ୍କର, ମାଆମାନଙ୍କର, ଯେଉଁମାନେ ଏହି ପଞ୍ଚୁକରେ ନିଷ୍ଠାର ସହିତ ମହାପ୍ରଭୁଙ୍କ ଦର୍ଶନ ପାଇଁକି ଚାଲି ଆସିଛନ୍ତି ଏବଂ ଶ୍ରୀକ୍ଷେତ୍ରକୁ ସର୍ବୋତ୍କୃଷ୍ଟ ମନାଯାଇଥାଏ ଏହି ସମୟରେ। କାଳିଆ ଦର୍ଶନ ହେଉଛି ସବୁଠାରୁ ବଡ଼ ବୋଲି ବିବେଚନା କରାଯାଇଥାଏ। ଯଦି ଏତେ ଯେଉଁ ଉତ୍ସାହ ପ୍ରତିକ୍ରିୟା ମଧ୍ୟ ନେବା, ଯେଉଁମାନେ ଏଠି ରହିଛନ୍ତି ପ୍ରତିକ୍ରିୟାରୁ ଆରମ୍ଭ କରିବା, ଯେହେତୁ ଏତେ ଉତ୍ସାହ ଅଛନ୍ତି ମାଆମାନେ ପଞ୍ଚୁକରେ ମହାପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ଲାଳସା। ମା କେଉଁଠୁ ଆସିଥିଲେ? ମା ଗଞ୍ଜାମ କବି ସୁଜନଗର। ହଁ, ମାସ ଯାକ ଆସୁ। କଣ ପଞ୍ଚୁକ ମାନିବେ ଜଗା ଦର୍ଶନ ସକାଳୁ ସକାଳୁ? ବଢ଼ିଆ ଲାଗୁଛି, ଖୋଲା ଦର୍ଶନ ହେଉଛି, ବଢ଼ିଆ ଲାଗୁଛି। ଆମେ ଆସିଛୁ ମାସେ ହେଲା, ଖୋଲା ଦର୍ଶନ ହେଉଛି, ଏତେ ଗହଳି ହେଲେ କିଛି ଅସୁବିଧା ନାହିଁ। ଜଗନ୍ନାଥକୁ ଏତେ ଝଡ଼ି ଜଙ୍ଗାଳ ହେଲେ ଛାଡ଼ି ଦେଇ ଜଗନ୍ନାଥକୁ ଆଇ ଦର୍ଶନ କରୁ, ବଢ଼ିଆ ଖୁସି ଲାଗୁଛି ଏଠି ଆସିଲେ। ପଞ୍ଚୁକ କେମିତି କ'ଣ ପାଳୁଛନ୍ତି? ପାଞ୍ଚ ଦିନ ପଞ୍ଚୁକ, ପାଞ୍ଚ ଦିନ ବଗ ବି ପଞ୍ଚୁକ କରେ। ଆମେ ଆସିଛୁ ବରହମପୁରରୁ, ଆଉ ବହୁତ ମଜା ଲାଗୁଛି। ପୋଲିସ ଭାଇମାନେ ବହୁତ ସପୋର୍ଟିଂ ନେଉଛନ୍ତି, ଦର୍ଶନ ବି କରୁଛୁ, ବହୁତ ମଜାରେ ଦର୍ଶନ ହେଉଛି। ଗହଳି ଠେଲା ପେଲାରେ ବି ଦର୍ଶନ ଆମେ ପାଉଛୁ। ଜୟ ଜଗନ୍ନାଥ। ବି କାଳିଆ ଦର୍ଶନ ଟିକେ ଆନନ୍ଦ ଦିଏ ନା କ'ଣ? ଆଜ୍ଞା, କେଉଁଠୁ ଆସ? ବହୁତ ବଢ଼ିଆ ଦର୍ଶନ ହୁଏ, ବହୁତ ପ୍ରଶାସନିକ ବ୍ୟବସ୍ଥା ହେ ଔର ଭଗବାନ ନେ ସବ ଜଗନ୍ନାଥ ସ୍ୱାମୀ ନେ ଆମରି ମାଙ୍ଗ ପୁରୀ କିଏ ସବ ମୁରାଦେ ପୁରୀ ହୋ ଗଈ ଆର ବାର ବାର ବୁଲାଏ ଏସି ମେରି କାମ ନାହିଁ। ବହୁତ ଅଚ୍ଛି ବ୍ୟବସ୍ଥା ହେ। ଆଜ୍ଞା, ଟିକେ ଅନୁଭୂତି କୁହନ୍ତୁ କେମିତି କ'ଣ ଅନୁଭୂତି ରହିଛି ଯେହେତୁ ପଞ୍ଚୁକର ସମୟ, ମହାପ୍ରଭୁଙ୍କ ଦର୍ଶନ ଟିକେ ଏହି ସମୟରେ ଦର୍ଶନ କରିବାକୁ ଟିକେ ବେଶୀ ଇଚ୍ଛା ଥାଏ, ବେଶୀ ବ୍ୟଗ୍ରତା ଥାଏ। ଏଇ ଆଜି ହେଉଛି କାର୍ତ୍ତିକ ଶୁକ୍ଳ ଉତ୍ଥାନ ଏକାଦଶୀ, ମହାପ୍ରଭୁ ଯେଉଁ ଆଷାଢ଼ ମାସରେ ଯେଉଁ ଶୟନ କରିଥିଲେ ଆଜି ଉତ୍ଥାନ ହେବେ, ଆଜି ମହାପ୍ରଭୁଙ୍କ ଠିଆ କିଆ ଭେଷ ହେବ, ଦେଖିଲେ ବହୁତ ଖୁସି ଲାଗୁଛି। ମୁଁ ପୁଲସରା ଗ୍ରାମରୁ ଆସିଅଛି, ବହୁତ ମଜା ଲାଗୁଛି। ମାସ ଯାକ କାର୍ତ୍ତିକ ମାସ ଯାକ ଏଇ ମନ୍ଦିର ରହୁଛି, ମହାପ୍ରଭୁଙ୍କ ଯାହା ଇଚ୍ଛା ଦର୍ଶନ ମିଳୁଛି, ଭଲ ଖୁସି ଲାଗୁଛି। ଆଜି ପତିତ ପାବନ ଆଜି ଦେଖିବା ପାଇଁ ମୁଁ ଏଇଟା ଠିଆ ହୋଇଛି, ହଉ ଆନନ୍ଦ ରହିଛି। ମା ଆ କେଉଁଠୁ ଆସିଥିଲେ? ମୁଁ ଗୋବରା ଭଞ୍ଜନାର ନିକଟ ଗୋବରା। ଆସିଛନ୍ତି କାଳିଆ ଦର୍ଶନ କରିବେ, କେମିତି କ'ଣ କାର୍ତ୍ତିକ ଚାଲିଛି? ବହୁତ ବଢ଼ିଆ ଚାଲିଛି, ଯେମିତି ହେଲେ ଏତେ ଗହଳି ଥିଲେ ମଧ୍ୟ ଆମେ ଭଲ ଦର୍ଶନ କରିପାରୁଛୁ, ସେତିକି ଗୋଟେ ବହୁତ ଖୁସି ଲାଗୁଛି। ଆମେ ଦିନରେ ଦୁଇ ତିନି ଥର ବି ଆସି ଦର୍ଶନ କରି ଯାଉଛୁ। ଆଜି ତ ହେଉଛି ପଞ୍ଚକ, ପଞ୍ଚକ ଆଜି ଗହଳି ବୋଲି ଆଜି ଆଉ ଟିକେ ଜଲ୍ଦି ଉଠିକିରି ଦୁଇଟା ଅଧେରୁ ଉଠିକି ଆସି ଆସୁଛି।
अगड़ी दर्शन बहुत खुशी तो एत खुशी लगुच जल्दी टे का दर्शन करू निश्चित भाव कौटू आम बहुत आसती कहतु पंचुकर दिन हो दर्शन कर रायगढ़ हाँ मस जाक अच्छ मसक जाक हबिश कर सब दिन आस का दर्शन कर सरलाणी कालिया दर्शन सरलाणी कालिया दर्शन है बर्तमान आसीचु कालिया दर्शन हो जय जगन्नाथ जय जगन्नाथ मुसक आसी भगवान पाखे मुझे हबिश करी पूरी में भगवान को दया दे मत आसी मसक हबिश आम करुचु हबिश कर पंचक आरंभ है आज बड़ एकादशी भगवान बेस हे दर्शन करूँ धन्य जीवन करूँ पांच दिन आम रु पंचक कर सरपुर आम घर को पंचुक कर मोर तो बहुत अनुभूति जगन्नाथ कहीं मोर गोटे पुओ डेथ हो गला कही कि माँ और मुझे मिसिकी आसबू जगन्नाथ पाखे मसे रही आईप मत जगन्नाथ बहुत सहाई आ मु पैंतीस वर्ष झील आसिक हबिष कर पार्छे से जगन्नाथ बहुत बहुत धन्यवाद दूँ जय जगन्नाथ ये जो देखुंजे कौटिना कौटी पूरा भिड़ जमी किसी समय भितर पतित पावन आड़ती हम जो आड़ती आम प्रत्येक दिन दर्शन कराई थाए भक्त मानू उत्साह सहित तो भक्त मैंने अपेक्षा कर देखुवे सिंहद्वार चित्र अरुण स्तंभ निकटे गहली सिंहद्वार ब्यारिकेड्रे गहली ब्यारिकेड बाहर गहली समस्त प्रतीक्षा पतित पावन आड़ती भितर मंगल आड़ती दर्शन करने को सहित महाप्रभु जो दुर्लभ लक्ष्मीनारायण बेश हे दर्शन करेंगे जमी कहला आज हूँ हरिशयन एकादशी हरि उत्थापन एकादशी कहुए क्या कार्तिक मासर जो सुनावेश ठारू जिते महाप्रभु विश्वास रही था चारिमास शयन जाती हरि उत्थापन एकादशी आज दिन में महाप्रभु उठी था जहाँफल कि जिते सब मांगलिक कार्य आम ओडिया संस्कृति में बंद रही थाए से सबू आज पुणी आरंभ होता है पुणी थे जो कार्यगुड़िक बंद रही था पुणी आरंभ कर शुभाशुभ बोली विचार कराए आसंता काली गरुड़ उत्थापन द्वादशी थाए क्या महाप्रभु जो दिन सोई थांती जो दिन ठारु ता पर दिन गरुड़ सोई थांती तबे आमे टिके पतित पावन दर्शन करेबा भक्त मान को कहीं पतित पावन दिव्य दुर्लभ से आड़ती आरंभ हो ये होंगे पूजा पंडा सामंत पूजा पंडा सामंत वर्तमान अर्घ्य अर्पण करेंगे महाप्रभु को जोटा प्रत्येक दिन तो ये मंगल आरती आड़ती दर्शन को पतित पावन आड़ती दर्शन करने को भिड़ रही है किंतु आज जो दिन जेहेतु स्वतंत्र दिन पंचुकर ये पांचर पंचुकर जेहेतु पांच दिन ये पांच दिन रे जो भक्त श्रद्धालु भिड़ निहाती पक्ष रही थाए स्वतंत्र भाव में जो भक्त माने जो माने रही था सेमकर इच्छा थाए जे टे पतित पावन से दिव्य दुर्लभ आड़तीर सानिध्य नबू आप देखुवे ये जो भिड़ ये जो गहली भितर भी पतित पावन दिव्य दुर्लभ से आड़ती देखापी भक्त मनरे उत्साह उत्कंठा कौटिना कौटी समस्ते हड़िए ये अटकी जाइंटे टिके पतित पावन से दिव्य दुर्लभ आड़ती दिनचर्या आरंभ करें जीवनचर्या आरंभ करेंगे प्रत्येक दिन जदि ये आड़ती दर्शन सौभाग्य मिले कि पवित्र दिन में पंचुक भि दिन पुण्य सिंहद्वार पवित्र सिंहद्वार ये जो दिव्य दुर्लभ दर्शन करार सौभाग्य निश्चित भाव समस्ते नवा को चाह था टे माँ टे प्रतिक्रिया नबू आपण केमती कौन जो पंचुकर दिन एवं ये आड़ती दर्शन झारसुगुड़ी मो ना पुष्पाराणी महांती पंचुकर सब वर्ष आसे आसिक बहुत सांग पंग एमती है ठाकुर को दर्शन करी कांध कांध बहुत आनंद आ ठाकुर कथा कौन बाम कहूँ ठाकुर तो आमको आणुंट आई भाया आम छुआ पा छाड़ी घर संसार छाड़ी आम आसुचु खाली ठाकुर कृपा नवा लगे आँ कहूँ आम बहुत आनंद आकला पड़ी आसे सब वर्ष किसी डर लगे कि ना सांग पंग ठाकुर दर्शन कर जदि आपणक आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।